जय जगन्नाथ। କରି କରାଉଥାଏ ସେହି ତା ବିନୁ ଅନ୍ୟ ଗତି ନାହିଁ। ଏଇ କଥା କହିଲା ବେଳେ ହଠାତ୍ ଜଣେ ବ୍ୟକ୍ତି ଆସିକିରି କହିଲା, କ'ଣ କହିଲ? କରି କରାଉଥାଏ ସେହି ତା ବିନୁ ଅନ୍ୟ ଗତି ନାହିଁ। ଭୁଲ, ସମ୍ପୂର୍ଣ୍ଣ ରୂପେ ତମେ ଭୁଲ କହିଲ। ଭୁଲ ଠିକ୍ କ'ଣ? କରି କରାଉଥାଉ ଆମେ, ଆମ ବିନା ଅନ୍ୟ ଗତି ନାହିଁ ବୋଲି କି ବେଧର୍ମୀ କଥା କହୁଛ କି ତମେ? ଗୋଟେ ପୁରୁଣା ଭାଗବତର କଥାକୁ, ଯେଉଁଟା ଭଗବାନଙ୍କର କଥା, ଯାହା କୁହାଯାଇଛି ପୁରାଣ ଶାସ୍ତ୍ରରେ, ତମେ କି ଓଲଟା କଥା କହୁଛ, କି ମିଛ କଥା? ସେ ହଠାତ୍ ରାଗି ଯାଇ ମୋତେ କହିଲା, ତମେ ଯେତେ ଶିକ୍ଷିତ ସେତେ ଅଶିକ୍ଷିତ। ମୁଁ ଟିକେ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ମାନେ? ଆରେ ମୁଁ ମିଛ କହୁନାହିଁ କି ମୁଁ ଓଲଟା ବୁଝୁନାହିଁ। ତ୍ରେତୟାରୁ ଦ୍ୱାପର, ଦ୍ୱାପରରୁ କଳି, ସବୁ ମିଛ ଆଉ ଓଲଟା। କହିଲି, କେମିତି? କହିଲା, ଦ୍ୱାପରରେ କୃଷ୍ଣ କ'ଣ କହିଥିଲେ? ବୋଲି କ'ଣ କହିଥିଲେ? ନା ନରେବା ଗୁଞ୍ଜରେ ଅଶ୍ୱସ୍ଥ ମାହାତ। ସେ ମିଛ କହିଥିଲେ? ମୁଁ କହିଲି, ନାଇଁ ତ। ଅଶ୍ୱସ୍ଥମା ନାମକ ଗୋଟେ ହାତୀ ମରିଥିଲା, କିନ୍ତୁ ଅଶ୍ୱସ୍ଥମା ନାମକ ଜଣେ ଯୋଦ୍ଧା ମରିନଥିଲେ। କିନ୍ତୁ ଲୋକ ବୁଝିଲେ ଓଲଟା, କହିଲେ କୃଷ୍ଣ ମିଛ କହିଲେ, ମାୟା କଲେ। ତ୍ରେତୟାରେ ରାମଚନ୍ଦ୍ର ପତ୍ର ଲେଖିକି ପଠାଇଥିଲେ ସୁପର୍ଣ୍ଣେଖାକୁ ତାଙ୍କ ଭାଇ ଲକ୍ଷ୍ମଣ ପାଖକୁ। କ'ଣ ଲେଖିଥିଲେ? ବୋଲି କ'ଣ ଲେଖିଥିଲେ? ନା ବାବୁ ନାକ ସିରି କାନ ଯୋଗ୍ୟ ଯେସାକୁ, ବିହର କାନନ କର ଯେବେ ଆଲିଙ୍ଗନକୁ। ଲକ୍ଷ୍ମଣ ପତ୍ରଟି ପାଇଲେ, ଦେଖିଲେ ଭାଇ ଲେଖିଛନ୍ତି। ଲକ୍ଷ୍ମଣ କ'ଣ କଲେ? ରାମଚନ୍ଦ୍ର ଲେଖିଥିଲେ ମହତ ଉଦ୍ଦେଶ୍ୟ ନେଇକରି, କିନ୍ତୁ ଲକ୍ଷ୍ମଣ ପଢ଼ି ବୁଝିଲେ ଓଲଟା। ସେ କ'ଣ କଲେ? ନା ଅପରୂପ ମାୟାବୀ ସୁପର୍ଣ୍ଣେଖାର ନାକ କାନକୁ କାଟିକିରି ଛାଡ଼ିଲେ। ତେଣୁ ତ୍ରେତୟାରେ ମଧ୍ୟ ଲକ୍ଷ୍ମଣ ଓଲଟା ବୁଝିଥିଲେ, ଦ୍ୱାପରରେ କୃଷ୍ଣ ମିଛ କହିଥିଲେ। ତେଣୁ ଏଇଟା ତ କଳି। ତେଣୁ ଯେତେ ମିଛ କହିବ ସେତେ ତମେ ସମର୍ଥନ ପାଇବ, ଯେତେ ଓଲଟା ବୁଝିବ ସେତେ ତୁମେ କ'ଣ କରିବ? ଆଗକୁ ବଢ଼ିବ। ଭୁଲ କହିଲି କି? ଜୟ ଜଗନ୍ନାଥ।